ବର୍ତ୍ତମାନ ସବୁଠାରୁ ବଡ଼ ଖବର ପୁରୀ ଗୁଳି ଗର୍ଜନରେ କମ୍ପିଲା ବର୍ଷାଖାଇ ଥାନା ଅଞ୍ଚଳ। ଆଜି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ବର୍ଷାଖାଇ ଥାନା ଅଞ୍ଚଳରେ ଅପରାଧୀମାନେ ନିଜର କରିସ୍ମା ଦେଖାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିମ୍ବା ଦାଦାବଟି ନ ମିଳିବାରୁ ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି ବୋଲି ଜଣାପଡ଼ିଛି। ମଙ୍ଗଳା ଛକ ନିକଟରୁ କିଛି ଦୂରରେ ଥିବା ରେଲୱେର ଓଭରବ୍ରିଜ୍ ନିକଟରେ କିଛି ଅପରାଧୀ ଯୁବକମାନେ ଜଗତସିଂହପୁର ଜିଲ୍ଲାର ଶକ୍ତିଚନ୍ଦ୍ର ମହାନ୍ତିଙ୍କୁ ନୟାଗଡ଼ ଜିଲ୍ଲାର ଜୈନିକ ଯୁବକ ଗୁଳି ମାଡ଼ କରି ଫେରାର ହୋଇଯାଇଥିବା ଶୁଣିବାକୁ ମିଳିଛି। ବର୍ଷାଖାଇ ଅଞ୍ଚଳରେ କିଛି ଦିନ ହେବ ନିରବତା ସହିତ ଅସାମାଜିକମାନଙ୍କର ନିଦ ହଜାଇ ଦେଇଥିବା ପୂର୍ବତନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ବଦଳି ହେବା ପରେ ପୁଣି ଅସାମାଜିକ ଯୁବକମାନେ ପୁଣି ସକ୍ରିୟ ହୋଇ ଉଠିବା ସହିତ ଶାନ୍ତି ପ୍ରକ୍ରିୟାକୁ ଭଙ୍ଗ କରିବାକୁ ପୁଣି ସକ୍ରିୟ ହୋଇ ଉଠିଛନ୍ତି। ଗୁଳିମାଡ଼ ଘଟଣା ଖବର ପାଇ ବର୍ଷାଖାଇ ନୂତନ ଥାନା ଅଧିକାରିଣୀ ପ୍ରଜ୍ଞା ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଏଡ଼େ ଶକ୍ତିଚନ୍ଦନ ଛାତିରେ ଗୁଳି ବାଜି ଆହତ ଚିକିତ୍ସା ନିମନ୍ତେ ପ୍ରଥମେ କେନ୍ଦ୍ରାପଡ଼ା ଶକ୍ତି ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।